ହୋଇଥିଲା, ଏଇ ବର୍ଷ ପଡ଼ିଆ ପଡ଼ିଛି। ସେ ଚାଷୀମାନେ କ'ଣ କରୁଛନ୍ତି, ଥରେ ଦେଖିଛନ୍ତି କି ଆପଣ? ସାର୍, ଦେଖିଛି। ଚାଷ ପାଇଁ ତ ଏବେ ପାନୀୟ ଜଳ ପାଇଁ ତ ଅସୁବିଧା ସବୁ। ଆଉ ଦେଖନ୍ତୁ, ଛତିଶଗଡ଼ ହେବା ଦ୍ୱାରା କଣ, ସେଥିପାଇଁ ତ ଆମର ଇପଟା ପୁରା ଶୁଖିଗଲା। ତାପରେ ସରକାର ସେଇଟା ଛତିଶଗଡ଼ର କଥା ହେଲା, ସେଠି ବ୍ରେକ୍ କରିଦେଲେ, ଗଲା। ତାପରେ ଆମ ଅଞ୍ଚଳ ପାଇଁ ସରକାର ଯୋଜନା କରିବା କଥା। ଦେଖନ୍ତୁ, ଏଇଟା ଦଶରା କାର୍ତ୍ତିକ ବେଲୁ ଏଠି ଗୋଟେ ଗୋଟେ ବାଲିବନ୍ଧ କରିବା କଥା, ଯୋଉଠି ପାଣି ଥାଉଥିବ, ପାଣି ବନ୍ଧରୁ କୁମର ଭଳିଆ କରିବା କଥା। ଆଉ ଯଦି ପାଣିକୁ ଆମେ ନିଶ୍ଚିତ ଭାବରେ ଯଦି ନ ରଖିବା, ତାହେଲେ ଆଉ ଏ ଖରା ଦିନ ତ ପାଣି ରହିବ ନାହିଁ। ଆମେ ଜାଣିକି ପାଣି ରଖିବା କଥା। କେତେ ପରିମାଣର ଚାଷୀ ପ୍ରଭାବିତ, ଆପଣ ଥରେ ବୁଲି ଦେଖିଲେଣି କି? ଆଜ୍ଞା। କେତେ ପ୍ରକାରର ଚାଷୀ ଏବଂ କେଉଁ ଭଳି ଭାବରେ ପ୍ରଭାବିତ ହେଲେଣି, ଆପଣମାନେ ଥରେ ସେମାନଙ୍କ ସହିତ ଆଲୋଚନା କଲେଣି କି? ଥରେ ଗଲେଣି କି ସେ ଅଞ୍ଚଳକୁ, ବୁଲି ଦେଖିଲେଣି କି? ସାର୍, ଆମ ଦେଖନ୍ତୁ, ଆମ ଝାରସୁଗୁଡ଼ା ଜିଲ୍ଲାରେ ଆମର ଅଛି ଯୋଉ ଲୁସିଂ ଗ୍ରାମ ପଞ୍ଚାୟତର, ଆମର ଝାରସୁଗୁଡ଼ା ଜିଲ୍ଲାର ଯୋଉ ସେଇ ଗାଁ ହଉଛି ଆମର ସାର୍, ଆମର ଲୁଇସିଂ ଜିପିର ଆମର ଭୁଏମୁଣ୍ଡା। ଭୁଏମୁଣ୍ଡା କହିଲେ ସେଟା ଝାରସୁଗୁଡ଼ା ଜିଲ୍ଲାର ସବଜି ହାଣ୍ଡି କହିଲେ ଅତିରିକ୍ତ ହେବ ନାହିଁ। ସେଠି ଦେଖନ୍ତୁ, ପାଣି ସମସ୍ୟା, ସରକାର ସେତେବେଳେ କହିଥିଲେ ଗୋଟେ ବୋରୱେଲ ଭାବରେ ଟୋଟାଲ ଚାଷୀଙ୍କୁ ଦିଆହେବ। କାହିଁ ଆଉ ସେଟା ଚାଷ କାମ ପାଇଁ ବୋରୱେଲ ବି ମାରୁଛନ୍ତି। ଜଳସେଚନ ଅଧିକାରୀଙ୍କ ସହିତ ଆଲୋଚନା କିଏ କରିଛି? ସାର୍, ଆମେ ଉଠା ଜଳସେଚନ ଅଧିକାରୀଙ୍କ ସହିତ ଆଲୋଚନା କି ଆପଣ ମାନେ କରିଥିଲେ କି? ସାର୍, ମୁଁ ତ ସାର୍ ସବୁ ଡିଆରଡିଏ ମିଟିଂରେ ବି କହୁଛି, ପାନୀୟ ଜଳ ପାଇଁ ପ୍ରତ୍ୟେକ ଅଞ୍ଚଳ ପାଇଁ ବି କହୁଛି ମୁଁ। କେବେ କହିବା ଆରମ୍ଭ କରିଛନ୍ତି ଆପଣ? ସାର୍, ଯୋଉ ଦିନ ପ୍ରଥମ ମିଟିଂ ହେଲା ଯେ କହିଲି ଯେ ଆଜି ଦେଖନ୍ତୁ, ପାନି ଜଳ ପାଇଁ ଏଇ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ନଳକୂଅ ପାର୍ଟ ନାହିଁ। ଲୋକ କହୁଛନ୍ତି ନଳକୂଅ ସାର୍ ଏମିତି କଣ କରିବୁ? ଆଉ ମୁଁ ଯେତେବେଳେ ଫୋନ କରିଛି ଆର୍ ଡବ୍ଲ୍ୟୁ ଏସ୍ ଏସ୍ ଅଫିସକୁ, ସେମାନେ କହୁଛନ୍ତି ଯେ ଆଜ୍ଞା କୋଉ ଗାଁର ନା, ଅମକା ଗାଁରେ ପାଇପ୍ ନାହିଁ। ତ ସେଇ ପାଇପ୍ରେ ଦେଖନ୍ତୁ, ରାଉରକେଲା ଆସିବ ନା ସେଠୁ ଆସିବ ସେ କଟକ ଭୁବନେଶ୍ୱରରୁ? ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମାନେ ସବ୍ ଡିଲର ନାହିଁ ନଳକୂଆ ପାର୍ଟ ପାଇଁ। ତ ଲୋକେ ହନ୍ତସନ୍ତ ହେଇଗଲେଣି। କିନ୍ତୁ ବର୍ତ୍ତମାନ ଲୋକଙ୍କ ହନ୍ତସନ୍ତ କେମିତି ଦୂର ହେବ? ଆପଣମାନଙ୍କ ପାଖରେ କୌଣସି ଯଦି ଉଠା ଜଳସେଚନ ପ୍ରକଳ୍ପ କରିବା ଦ୍ୱାରା ଏ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ, ତାହେଲେ କରାଯାଉନି କାହିଁକି? କିଏ ଏହାକୁ ନେଇ ଆଲୋଚନା କରିବ ଏବଂ ଏହାକୁ ସଫଳ ରୂପରେଖ ଦେବ? ପ୍ରକଳ୍ପ କିଏ ଆରମ୍ଭ କରିବ, କେବେ ହେବ? କୌଣସି ଅଧିକାରୀଙ୍କ ସହିତ ଆଲୋଚନା କିଏ କରିବ? ଆପଣମାନେ ଦାୟିତ୍ୱ ନେବେ କି? ଆଶା କରୁଛୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆପଣ ଦାୟିତ୍ୱ ନେବେ, ପଦକ୍ଷେପ ନେବେ ଚାଷୀଙ୍କ ସମସ୍ୟା ଦୂର ପାଇଁ। ବହୁତ ବହୁତ ଧନ୍ୟବାଦ। ହର୍ଷ ଜଗତ, ଜିଲ୍ଲା ପରିଷଦ ସଭ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଝାରସୁଗୁଡ଼ା